ଜେଟିଏସ୍ ରେଗୁଲାରାଇଜେସନ କଥା ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ନେକ୍ସଟ କ୍ୟାବିନେଟ୍ ଆପଣଙ୍କର ବହୁତ ସମ୍ଭାବନା ଅଛି। କାରଣ ବି ସଫିସିଏଣ୍ଟ କାରଣ ଥିଲା କହିବାର। ପ୍ରଶାସନିକ ସ୍ତରରେ ଯୋଉ ଯୋଉ କାମ ଗୁଡ଼ାକ ଦରକାର ଥିଲା, ସେ କାମ ସରିଯାଇଛି, ଆଉ ନାହିଁ କିଛି କଥା ରହିଲା। କୌଣସି ଫାଇଲ ଅନୁମୋଦନ, ଏଭଳିଆ ଫାଇଲ ଗୁଡ଼ାକ ଅନୁମୋଦନ କରିବା ପାଇଁ ସବୁ କାମ ସରିଲା ପରେ ଯୋଉ ଡିପାର୍ଟମେଣ୍ଟ କ୍ରିଏଟ୍ କରିଛି, ତାଙ୍କର ମୁଖ୍ୟ ସଚିବଙ୍କ ଅନୁମୋଦନ ପରେ ମୁଖ୍ୟ ଶାସନ ସଚିବଙ୍କ ଅନୁମୋଦନ, ତାପରେ ଯୋଉ ଡିପାର୍ଟମେଣ୍ଟ, ସେଇ ଡିପାର୍ଟମେଣ୍ଟର ମନ୍ତ୍ରୀଙ୍କ ଅନୁମୋଦନ, ତାପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ପାଇଁ ଯାଏ। ତ ତାପରେ ସେଠି ହେଇଗଲା ପରେ ନେକ୍ସଟ କ୍ୟାବିନେଟରେ ହେଇଯାଏ। ତ ସବୁ କଥା ସରିଥିଲା, ମାନେ ସରିଯାଇଛି, ସରିଥିଲା ବି ନୁହଁ, ସରିବାର ଗଲା। ରେସ୍ପେକ୍ଟିଭ ମାନେ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରୁ ଅନୁମୋଦନ ହେଇଗଲା, ମାନେ ଏଜୁକେସନରୁ ଅନୁମୋଦନ ହେଇଗଲା ପରେ ସିଏସ୍ ଙ୍କ ପାଖକୁ ଗଲା, ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଗଲା। ସେ 3 ଦିନ ଭିତରେ ବି କରିଦେଲେ, ଯୋଉଟା ଭଲ ଥିଲା ଆମ ସମସ୍ତଙ୍କ ପାଇଁ। ସେଥିଲାଗି ତ ମୁଁ ଲାଇଭ୍ ଆସିକି କହିଥିଲି ହେଇଯିବ ବୋଲି। ନର୍ମାଲି ସେ 10-15 ଦିନକୁ ଟେକ୍ କରନ୍ତି, କିନ୍ତୁ ରିକ୍ୱେଷ୍ଟ କରାହେଇଥିଲା ତାଙ୍କୁ, 3 ଦିନ ଭିତରେ ସେ କରିଦେଇଥିଲେ। ସବୁଠାରୁ ବଡ଼ କଥା ହେଲା ଯେ ବିଭାଗୀୟ ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଯଦିଓ ସବୁଠୁ ବଡ଼ କଥା, କିନ୍ତୁ ସେମାନଙ୍କ ଦ୍ୱାରା ଅନୁମୋଦନ ହେବା ଛଡ଼ା ଆଉ କିଛି ନଥାଏ ଯେ ନେଗେଟିଭ କରିବାର। କାହିଁକି ନା ଜିନିଷଟା ତଳୁ କ୍ରିଏଟ୍ ହେଇଯାଇନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଲେ ଏଇ ଜିନିଷଟା କରାଯାଉ ବୋଲି। ତାଙ୍କ ଆଦେଶ ଅନୁସାରେ ଏ ଫାଇଲ୍ କ୍ରିଏଟ୍ ହେଇଥିଲା ଏବଂ ଯାହା ଯାହା କରାଯିବ, ତାଙ୍କୁ ଗୋଟେ ପିଡିଏଫ୍ ସ୍କ୍ରିନିଂ କରାଯାଇଥିଲା। ସେ ସେଥିରେ ସହମତି କରିଥିଲେ। ଅର୍ଥାତ୍ ସେ ସହମତି ଦବାରୁ ଆଇନସମ୍ମତ କାମ କାମ ପ୍ରଶାସନିକ ଅଧିକାରୀମାନେ କରୁଥିଲେ। ଏବଂ ଯେତେବେଳେ ଫାଇଲ୍ କ୍ରିଏଟ୍ ହେଲା, ଏୟା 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 ହବ ବୋଲି ପଏଣ୍ଟସ୍ କରିକି, ସେତେବେଳେ ବିଭାଗୀୟ ମନ୍ତ୍ରୀ ଥରେ 24 ଦିନ ଆଉ ଥରେ 32 ଦିନ ନେଇକି କ'ଣ କ'ଣ ଲେଖା ହେଇଛି, ଏଇଗୁଡ଼ାକ ହବ ବୋଲି ବିଭିନ୍ନ ଡିପାର୍ଟମେଣ୍ଟକୁ ପଠାଯାଉ ବୋଲି ନିଜେ ସାଇନ୍ କରିକି ପଠେଇଥିଲେ। ଅର୍ଥାତ୍ ନିଜେ ହିଁ ପ୍ରେରଣ କରିଥିଲେ। ତ ଏଇ କଥାରୁ ଆମେ ଏଇଆ ଜାଣିବା କି ଯେହେତୁ ସେମାନଙ୍କ ସହମତିରେ ଏ ଜିନିଷ ଗୁଡ଼ାକ ହେଇଥିଲା, ତେଣୁକରି ଆଗକୁ ଯୋଉ ଅନ୍ୟ ଡିପାର୍ଟମେଣ୍ଟ, ସେମାନଙ୍କ କଥା ରଖିକି ବା ସେମାନଙ୍କ କଥାକୁ ସମ୍ମାନ ଜଣେଇକି ବିଧିବଦ୍ଧ ଭାବରେ ଯାହା ଦରକାର, ପ୍ରଶାସନିକ ଲାଙ୍ଗୁଏଜରେ ଆଇନର ଯୋଉ ବିଧି ଅଛି ବା ପଦ୍ଧତି ଅଛି, ତାକୁ ଗୋଟେ ରୂପାୟନ କଲେ। ବିଭିନ୍ନ ଡିପାର୍ଟମେଣ୍ଟକୁ ଦେଇକି ରୂପାୟନ କରାହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଇଣ୍ଟରେଷ୍ଟ ଅଛି, ମାନ୍ୟବର ଶିକ୍ଷାମନ୍ତ୍ରୀ ଲେଖିକି ଦେଇଛନ୍ତି ହଁ କରାଯାଉ ବୋଲି, ସେ ଯେହେତୁ ଏଡି ମିନିଷ୍ଟର। ତେଣୁକରି ସେମାନେ କହିଲା ପରେ ଏମାନେ କନକର କଲେ। ସେମାନଙ୍କ ପାଖରେ କାମ ଲାଗେ। କାହିଁକି କାମ ଲାଗେ ନା ସେମାନେ ହିଁ ଆଇନସମ୍ମତ ଭାବରେ କାର୍ଯ୍ୟଟିକୁ ସମ୍ପାଦିତ କରିବେ। କେସ୍ଟା ହେଲେ ସେମାନେ ସାମ୍ନା କରିବେ। କୋଉ ବାଟରେ ହେଲା, କ'ଣ ହେଲା, ସେମାନଙ୍କ ପାଖରେ ରେକର୍ଡ ରହିବ। ତ ଯୋଉ ରେସ୍ପେକ୍ଟିଭ ଚାରିଟା ଡିପାର୍ଟମେଣ୍ଟ କାମ କରୁଛନ୍ତି, ସେମାନେ ବହୁତ ଭଲ ଭାବରେ ତାକୁ ସୁରୁଖୁରୁରେ ନିର୍ବାହ କଲେ। ତାପରେ ଯୋଉ ଯିଏ ଲେଖିକି ଦେଇଥିଲେ ବା ଯାହାଙ୍କ ପାଇଁ ହେଇଥିଲା, ସେମାନେ ଗଡ଼େଇବାର କାମ କ'ଣ, କ'ଣ ଆବଶ୍ୟକତା ଅଛି? ନୂଆ ମୁଖ୍ୟ ଶାସନ ସଚିବ ହଁ ପଢିଥାନ୍ତେ, ଏୟା ହେଇଛି, ସେୟା ହେଇଛି, ମୋ ସମୟରେ ତ ହେଇନଥିଲା। ସିଏ ତ ସିଏ 3 ଦିନ ଭିତରେ କରିଦେଲେ, କିନ୍ତୁ ମାନ୍ୟବର ବିଭାଗୀୟ ମନ୍ତ୍ରୀ, ସିଏ ମୁଁ ବି ଜଲ୍ଦି କରିଦେବେ ବୋଲି ଆମ ସହିତ ଯେତିକି ଆଲୋଚନା ହେଇଛି କରିଦେବେ। ବିଭାଗୀୟ ମନ୍ତ୍ରୀ ବିଳମ୍ବ କରିବାର କାରଣ କ'ଣ ଅଛି? ହଁ, ତାଙ୍କ ଅଫିସକୁ ଗଲେ ତାଙ୍କର କର୍ମଚାରୀ ମାନେ ଏଇଆ କହୁଛନ୍ତି ଯେ ତମେ କାହିଁକି ଏଣୁ ଶୁଣୁ ଲେଖୁଛ, ଏଣୁ ଶୁଣୁ କହୁଛ। ଏଇଟା ତ ଖରାପ କଥା ନୁହଁ। ଗଣତାନ୍ତ୍ରିକ ରାଷ୍ଟ୍ରରେ ଯଦି କିଏ କହୁଛନ୍ତି କିଛି କଥା, ଯଦି ଆପଣଙ୍କ ପାଖରେ ସେ ଉତ୍ତର ଦାୟିତ୍ୱଟା ଅଛି, ତାହେଲେ ଆପଣ କରିଦିଅନ୍ତୁ ନା। କାର୍ଯ୍ୟ ନ କରି ଯାଇକି କାହିଁକି କହୁଛ, କାହିଁକି ଲେଖୁଛ, ଏଗୁଡ଼ା ଭଲ ନୁହଁ, ପ୍ରଶଂସା କର। ଆରେ ପ୍ରଶଂସା ତ କରିବେ, ତମେ କଲେ ମନକୁ ପ୍ରଶଂସା କରିବେନି? କାର୍ଯ୍ୟଟା ହେଇଗଲା ପରେ ସମସ୍ତେ ପ୍ରଶଂସା କରିବେ, ସମସ୍ତେ ଧନ୍ୟବାଦ ଜଣେଇବେ, ସବୁ କଥା ଗୁଡ଼ାକ ହବ। କିନ୍ତୁ ଯଦି ହଉନି, ସେଠି ଯଦି କିଏ କହୁଛି ହଉନି, କରିଦିଅ ବୋଲି, ତାହେଲେ ତମେ କହିବ ପ୍ରଶଂସା କର ବୋଲି। ଏଟା କି ମାନେ ଗଣତାନ୍ତ୍ରିକ ରାଷ୍ଟ୍ର କି ମାନେ ମଣିଷଟା କହିବ କି କ'ଣ କରିବ ବି ମୁଁ ଜାଣିପାରୁନି। ପକେଇବାର କାରଣ ବି କ'ଣ? ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସବୁଠାରୁ ପ୍ରଶାସନିକ କାର୍ଯ୍ୟର ମୁଖ୍ୟ। ସିଏ କହିଲେ ଏ କାମ କରାଯାଉ, ବିଭାଗ ମାନେ ତାକୁ ଆଇନସମ୍ମତ ବାକ୍ୟରେ ପରିଣତ କଲେ। ପକେଇବାର କାରଣ କ'ଣ ତମର? ମାନେ କ'ଣ ଇଣ୍ଟେନସନ ବିହାଇଣ୍ଡ ଇଟ୍ କ'ଣ? ଆଚ୍ଛା, ଯଦି ପକାଯିବ ତାହେଲେ ସିଏମକୁ ଫାଇଲ ଦେଇ ଦିଆଯାଉ। ସିଏମଓ ଯେତେ ଦିନ ପକେଇବେ ପକେଇବେ। ଯଦି ଆପଣ ପକେଇ ଯଦି ଯଦି କିଛି ଅଛି ଆଉ ରହିଲା ଅର୍ଥଗତ, ବିଶେଷ କରି ସରକାର, ଗୋଟେ ଷ୍ଟାଣ୍ଡିଂ ସରକାରଙ୍କର ଅସୁବିଧା ହେଇଥାଏ କୌଣସି ପଲିସି ଡିସିସନ ନେବାରେ। ଅର୍ଥଗତ ସମସ୍ୟା ଟିକେ ବେଶୀ ଦେଖାଯାଇଥାଏ। କିନ୍ତୁ ଅର୍ଥଗତ ସମସ୍ୟା ତ ଅର୍ଥ ବିଭାଗ କରିବ ନା। ଅର୍ଥ ବିଭାଗ କହିଲେ ହଁ କରାଯାଉ, ମୁଁ ଯୋଗାଡ଼ କରିବି ଅର୍ଥ ବୋଲି, ଆଉ ଅସୁବିଧା କ'ଣ? ହଁ, ଯେତେବେଳେ ଅର୍ଥ ବିଭାଗ ରାଜି ନ ହୁଏ, ଏଇଭଳିଆ କ୍ଷେତ୍ରରେ ପୂର୍ବ ରାଜନୀତି ଆମେ ଯଦି କହିବା ବା ପୂର୍ବ ସରକାର ଯଦି କହିବା ବା ପୂର୍ବ ସରକାର ମାନଙ୍କ କଥା ଆମେ କହିବା, ତାହେଲେ ଅର୍ଥ ବେଳେ ବେଳେ କୁହେ ନାଇଁ, ଏତେ ଅର୍ଥ ନାହିଁ ସାର୍, ଆମେ କରିପାରିବୁ ନାହିଁ। ସେତେବେଳେ ତାଙ୍କ ପାଖରେ ଯାଇକି ରାଜନୈତିକ ଲୋକମାନେ ବସିକି ଚାପ ଦିଅନ୍ତି, ତମେ କର, ଆମେ ଦେଖିବା କେମିତି ବନ୍ଦୋବସ୍ତ କରିବା। କିନ୍ତୁ ଏଠି ତ ସମ୍ପୂର୍ଣ୍ଣ କଥା ଅଲଗା। ଅର୍ଥ କହୁଛି ହଁ ଅଛି, କରାଯାଉ। ମାନେ ହଁ, ସେ କିଛି ବ୍ୟାରିକେଡ୍ସ କରିଥିଲେ, ମାନେ ତାଙ୍କର ଅସୁବିଧା କିଛି ଥିଲା। ତାଙ୍କୁ ଯେତେବେଳେ ବୁଝାଗଲା, ବିଶେଷ କରି ଆମେ ଯେତେବେଳେ ଯାଇକି ବୁଝେଇଲୁ କି ଆଉ ଗୋଟେ ପରୀକ୍ଷା ହେଉଛି ସେବକ ସେବିକାର, ଆଉ ସେଠିକି ଯଦି ପିଲାମାନେ ରେଗୁଲାର ଆଶାରେ ପଳାନ୍ତି, ପୁଣି ଏଠିକି ଆସନ୍ତି, ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଏକ୍ଜାମ କରୁଛନ୍ତି, ଗୋଟିଏ ପିଲା 3 ଜାଗାରେ ପାଇବ, ନୂଆ ପିଲା ନିଯୁକ୍ତି ପାଇବେନି, ପଦ ଫାଙ୍କା ପଡ଼ିବ। ଏ କଥା ବୁଝିଲା ପରେ ବିଭାଗ ନିଜେ କରିଦେଲେ। ଏଟା ତ ରାଜନୈତିକ ସ୍ତରରେ ହେଇନଥିଲା, ପୁରା ସ୍ୱତଃପ୍ରବୃତ୍ତ ଆମ ସ୍ତରରୁ ବୁଝା ହେଇଥିଲା। ତ ସବୁ କାମ ସରିଗଲା ପରେ ରାଜନୈତିକ ସ୍ତରରେ ଚାପିବାର କାମ ତ ବହୁତ ପୋଲାଇଟଲି, ବହୁତ ଭଲ ଭାବରେ ବୁଝେଇକି, ବହୁତ ଆଲୋଚନା କରିକି ଆମେ କାର୍ଯ୍ୟର ସଫଳତା ଚାହୁଁଛୁ। ଯେତେବେଳେ ଏମିତି ବିଭିନ୍ନ ପ୍ରକାର ଲାଇଭ୍ ଆସିକି ସରକାରକୁ ବଦନାମ କଲା ଭଳିଆ ସିଚୁଏସନ୍ କରିକି, ବା ମନ୍ତ୍ରୀଙ୍କ ଅଫିସରେ ଯେଉଁମାନେ ଜବ୍ କରୁଛନ୍ତି ମଧ୍ୟ, ମନ୍ତ୍ରୀ ତ ସବୁଆଡ଼େ କହୁଛନ୍ତି। କାଲି ନେତୃତ୍ୱ, ବିଭିନ୍ନ ନେତୃତ୍ୱ ଯେଉଁ ଫୋନ୍ କଲେ ମନ୍ତ୍ରୀଙ୍କୁ, ମନ୍ତ୍ରୀ କହିଲେ ହଁ ମୁଁ କରିଦେଇଛି, କି ପିଲା 200-300 ଯାଇଥିଲେ, ମନ୍ତ୍ରୀ ବି କହୁଛନ୍ତି ହଁ ମୁଁ କରିଦେଇଛି। ଯଦି ଆପଣ କରିଦେଇଛନ୍ତି ତାହେଲେ ଯାଉନି କାହିଁକି? ତାହେଲେ ଆପଣଙ୍କର ଯେଉଁ ଅଧିକାରୀମାନେ କାମ କରୁଛନ୍ତି ସେମାନେ ଷ୍ଟକ୍ କରିଛନ୍ତି କି? ସେଟା ତ ଆପଣ ବୁଝିବେ ନା, ଯେହେତୁ ଆପଣ ମନ୍ତ୍ରୀ, ଆପଣଙ୍କ ଅଫିସରେ କିଏ କ'ଣ କରୁଛି ଆପଣ ବୁଝିବେ। ଯଦି କିଛି ଅଭିଯୋଗ ଆସୁଛି ଯାଉନି କାହିଁକି, ତ ଆପଣ କହିଦିଅନ୍ତୁ କର ବୋଲି। ଆପଣଙ୍କ କଲା ପରେ ପକଉଛି କି? ମୋ ଅଫିସ, ମୋର ଗୋଟେ କିରାଣୀ, ମୁଁ କହିବି ସେ ରଖିଦେଇଛି ବୋଲି, ତାହେଲେ ମୁଁ ହିଁ ଅପାରଗ ବୋଲି କହିବି ମୁଁ। ତ ମୋ କହିବା କଥା, ପ୍ରଶାସନିକ ସମସ୍ତ ବିଭାଗ ଯଦି କରିପାରୁଛନ୍ତି କାମ, ତାହେଲେ ଆପଣଙ୍କର ଏଥିରେ ଇଣ୍ଟରେଷ୍ଟ କ'ଣ ଅଛି ରଖିବା? ତ ଯଦି ଭଲ ଆଲୋଚନା ରହୁନି, ତାହେଲେ ଲୋକ କାହିଁକି ଆକ୍ରୋଶର ଶିକାର? ଲୋକଙ୍କର ଯେତେବେଳେ ଧୈର୍ଯ୍ୟ ସୀମା ଅତିକ୍ରମ କରିବ, ଲୋକ ସେତେବେଳେ ପଶୁତ୍ୱ ଆଚରଣ କରିବେ। ମଣିଷର ଧୈର୍ଯ୍ୟ ଗଲେ ମଣିଷ ପଶୁତ୍ୱ ଆଚରଣ କରେ, ପଶୁତ୍ୱ ଆଚରଣ କଲେ ହିଂସ୍ର ହୁଏ, ହିଂସ୍ର ହେଲେ ସରକାରଙ୍କ ସହିତ ଲଢ଼େଇ ହୁଏ, ସରକାର ବଦନାମ ହୁଅନ୍ତି, ଲୋକ ଗିରଫ ହୁଅନ୍ତି। ଏସବୁ କଥା ହବ କାହିଁକି? ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମାଜରେ ଏ କଥା ହବ କାହିଁକି? ଏଇ ଯୋଉ ପିଲା ଚାକିରି କରୁଛନ୍ତି, ଛୋଟ ପିଲା ନୁହନ୍ତି, ଏମାନେ ବିଧାନସଭା ଭିତରେ ପଶିକି ପୋଷ୍ଟ ଆଣିଛନ୍ତି, ତ ସେ ସ୍ତରକୁ କାହିଁକି ଲଢ଼େଇ ଯିବ? ତ ଏବେ ଯଦି ଯେଉଁମାନେ ଦେଖିକି ପୋଷ୍ଟ ଏଇଆ ଲେଖୁଛନ୍ତି ପିଲା, ସେୟା ଲେଖୁଛନ୍ତି ପିଲା, ଜଣାଉଛନ୍ତି, ଏବେ ବି ମୁଁ କହୁଛି ଯଦି ସରକାର ଠିକ ଭାବରେ ଚାଲିଛି, ମନ୍ତ୍ରୀ ସଠିକ ଭାବରେ ଲୋକଙ୍କ ପ୍ରତି ସମ୍ବେଦନଶୀଳ ଅଛନ୍ତି, ପ୍ରଶାସନିକ ସ୍ତରରେ ଏତେ ସୁନ୍ଦର ଭାବରେ ସକାରାତ୍ମକ ଭାବରେ କାର୍ଯ୍ୟ ସରିଲା ପରେ ଆଉ କୌଣସି ପ୍ରକାର କାର୍ଯ୍ୟକୁ ପେଣ୍ଡିଂ କରନ୍ତୁ ନାହିଁ। ଯଦି କରିବେ ଲଢ଼େଇ ବରାବର ହବ, ସାମ୍ନାସାମ୍ନି ହବ, ବାସଭବନରେ ହବ, ଆପଣଙ୍କ ସହିତ ସାମ୍ନାସାମ୍ନି ଲଢ଼େଇ ହବ, ଜବରଦସ୍ତ ଲଢ଼େଇ ହବ। ତ ଏତିକି ମୋର ଆଜିର ବାର୍ତ୍ତା ଥିଲା। ମୁଁ ଭାବୁଛି ଆଉ ବେଶୀ ଦିନ ନୁହଁ, କାରଣ ବହୁତ କଲ୍ ଫଲ୍ ଯାଇଛି, ବହୁତ ମଧ୍ୟ ଜାଣିସାରିଲେଣି। ତେଣୁକରି କାର୍ଯ୍ୟ ତଦାରଖ ହଉ, ସଠିକ ଭାବରେ କାମ ହଉ। ମୁଖ୍ୟମନ୍ତ୍ରୀ କହିଲେ ବିଜେପି ସରକାରଙ୍କର ମାନିଫେଷ୍ଟୋରେ ଥିଲା ସମସ୍ତେ ସମାନ ଦରମା ପାଇବେ। ତ ସରକାରୀ ଦଳ ବା ସରକାର ନିଜେ କେନ୍ଦ୍ରମନ୍ତ୍ରୀ ଆମକୁ ଡାକିକି ଆଲୋଚନା କଲେ, ହଁ ଏଇଟା ହବା ଉଚିତ ବୋଲି। ତ ସମସ୍ତେ ଯଦି ଚାହୁଁଛନ୍ତି ହଉ ବୋଲି, ସରକାରୀ ଦଳର ଯଦି ମାନିଫେଷ୍ଟୋ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହୁଁଛନ୍ତି ହଉ ବୋଲି, 4ଟା ଡିପାର୍ଟମେଣ୍ଟର ପ୍ରଶାସନିକ ଅଧିକାରୀ ସକାରାତ୍ମକ ଭାବରେ ଫାଇଲକୁ ଦେଇଛନ୍ତି ହେଇଯାଉ ବୋଲି, ତାହେଲେ କାହିଁକି ପଡ଼ିକି ରହିବ କାମ? ତାହେଲେ କ'ଣ ବିଭାଗୀୟ ମନ୍ତ୍ରୀ ବିଜେପି ଦଳକୁ ବା ସରକାରକୁ ବଦନାମ କରିବାକୁ ଚାହୁଁଛନ୍ତି କି? ନା ତାଙ୍କ ଭିତରେ କିଛି କନଫ୍ଲିକ୍ଟ ଅଛି ବୋଲି, କି ଏ କାମଟା ନହେଲେ ସରକାର ବଦନାମ ହଉ ବୋଲି ସେ ଚାହୁଁଛନ୍ତି କି? ମୁଁ ତ ଏ କଥା ଭାବି ପାରୁନି, ମାନେ କହିବାକୁ ବାଧ୍ୟ ହେଉଛି, ମୁଁ ତ ଏ କଥା ଭାବି ପାରୁନି। ତ ଯଦି ସରକାରୀ ଦଳର କିଏ ଦେଖୁଛନ୍ତି ବା ସରକାର ମାନେ ମନ୍ତ୍ରୀଙ୍କୁ ଯୋଉ ଆମ ପୋଷ୍ଟ କି ଆମ ପ୍ରତିକ୍ରିୟା ଯିଏ ଦେଖାଉଛନ୍ତି ନେଇକି, ସେମାନେ ଦେଖାନ୍ତୁ ଅନ୍ତତଃ। ସରକାର କ'ଣ ବଦନାମ କରିବାକୁ ସରକାରଙ୍କୁ ବଦନାମ କରିବାକୁ ଚାହୁଁଛନ୍ତି କି? ଯଦି ବଦନାମ କରିବାକୁ ନ ଚାହୁଁଛନ୍ତି, ତାହେଲେ କାମଟା ସୁରୁଖୁରୁରେ ହେଇଛି, ପ୍ରଶାସନିକ ଅଧିକାରୀ ମାନେ କରିଦେଇଛନ୍ତି। ଏଇଟା ଗୋଟେ ଐତିହାସିକ କାମ, ଶିକ୍ଷାର କାମ, ଶିକ୍ଷକଙ୍କ କାମ, ଶିକ୍ଷାର ଉନ୍ନତିର କାମ, ଏଇଟା କରିଦିଅନ୍ତୁ ଆପଣ। ଆପଣଙ୍କୁ ଇଏ ନ ଲଢ଼େଇଟା ନିଶ୍ଚିତ ହବ, ବରାବର ଲଢ଼େଇ ହବ। ଗିରଫ ଆଉ ଇଏ ପୂର୍ବ ସରକାର ମଧ୍ୟ ବହୁତ ଅହଙ୍କାର କରିଥିଲେ, ହେ ନବୀନ ବାବୁ ବେଇମାନ ଗୀତ ଆମେ ଲେଖିଥିଲୁ, ଆମେ ବି ବିଧାନସଭା ଭିତରେ ପଶିଥିଲୁ, ସେତେବେଳେ ବି ଗିରଫ ହୋଇଥିଲୁ, ସେତେବେଳେ ବି ରାଜ୍ୟପାଳଙ୍କ ଆଗକୁ କଳା ଗଞ୍ଜି ପିନ୍ଧିକି ପଶିଥିଲୁ। ତ ସେଇଟା ବଡ଼ କଥା ନୁହଁ। ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କାମ ହେଇପାରୁଛି, କିଛି ଅସାମାଜିକ ବାତାବରଣ ସୃଷ୍ଟି କରିବା ଦରକାର ନାହିଁ। ତ ଆପଣ ଯେଉଁମାନେ ଶୁଣୁଛନ୍ତି, ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ଆପଣ ଭାବନ୍ତୁ ଯେ ଆପଣ ନିରଙ୍କୁଶ। ତ ଆପଣଙ୍କ ମାନିଫେଷ୍ଟୋ ସେୟା ଥିଲା, ଆପଣଙ୍କର ମୁଖ୍ୟମନ୍ତ୍ରୀ ସେୟା କହୁଛନ୍ତି, ଆପଣଙ୍କର ସମସ୍ତ ବିଭାଗର ପ୍ରଶାସନିକ ଅଧିକାରୀ ସେୟା ଚାହୁଁଛନ୍ତି, ଏ କାମ ଜଲ୍ଦି ହଉ, ଆପଣ ଜଲ୍ଦି କରନ୍ତୁ, ଆଉ ଛଳନା କରନ୍ତୁନି। ମୁଁ ଦେଇଦେଇଛି, ସିଏ ପକେଇ ଦେଇଛି, ସିଏ କରୁଛନ୍ତି, ଏମିତି ନୁହଁ। ପୁରା ମାନେ ଦେଖନ୍ତୁ, କରନ୍ତୁ। ଆଉ ଯଦି ନ କରିବେ ଲଢ଼େଇଟା ବରାବର ହବ। ବାସ୍ ଏତିକି ମୋର କଥା ଥିଲା। ଯେଉଁମାନେ ଶୁଣୁଛନ୍ତି ସେମାନେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦିଅନ୍ତୁ, ଏ କାମ ହବ ହିଁ ହବ, କାରଣ ସବୁ ପଜିଟିଭ ଅଛି, ଆଉ ଫେରେଇବାର ଚାନ୍ସ ନାହିଁ। କିନ୍ତୁ ସେଇଟାକୁ ଜାଣିଶୁଣି ଇଣ୍ଟେନସନାଲି ବିଳମ୍ବ କେବେ ସହ୍ୟ କରିବାର କଥା ନୁହଁ। ସବୁ ପଜିଟିଭ ପରେ କ'ଣ ପାଇଁ ବିଳମ୍ବ ହବ? ଏତିକିରେ ରହିଲି। ଏ କାମ ନିଶ୍ଚିତ ହଉ, ଯେମିତି ହେଲେ ହଉ। ଆପଣମାନଙ୍କର ଲଢ଼େଇ ହଉ, ସବୁଆଡ଼େ ଲଢ଼େଇ କରନ୍ତୁ, ସବୁଆଡ଼େ କୁହନ୍ତୁ, ଏ କାମ ହବ ହିଁ ହବ। ଯଦି ମନ୍ତ୍ରୀ କହୁଛନ୍ତି ହଁ ମୁଁ କରିଦେଇଛି, ପଳେଇଛି ଉପରକୁ, ତାହେଲେ ଦେଖେଇ ଦିଅନ୍ତୁ ଲୋକଙ୍କୁ ଡାକିକି, ଯେଉଁ ଲୋକଙ୍କୁ କହୁଛନ୍ତି ଏଇ ଦେଖ ମୁଁ ପଠେଇ ଦେଇଛି ବୋଲି। ଛଳନା କେବେ ବି ଗ୍ରହଣୀୟ ନୁହେଁ। ଲଢ଼େଇ କିନ୍ତୁ ବରାବର ହବ, କିନ୍ତୁ ଏ କାମ ଜଲ୍ଦି ହିଁ ହବ। ଏପଟେ ଆମେ ତ ଭଲ ପାଇଁ କହୁଛୁ ଆପଣଙ୍କର, ଏପଟେ ଆପଣ ନିଜେ ଏସ୍ ସି ଏସ୍ ଟି development ଡିପାର୍ଟମେଣ୍ଟର minister, ଆପଣ ନିଜେ ଏଜୁକେସନର ମିନିଷ୍ଟର। ଏଜୁକେସନ ଡିପାର୍ଟମେଣ୍ଟରୁ ଚାକିରି ଛାଡ଼ିକି ରେଗୁଲାର ବୋଲି ଏସ୍ ସି ଏସ୍ ଟି development ଡିପାର୍ଟମେଣ୍ଟକୁ କାହିଁକି ପିଲା ଯିବେ? ପୁଣି ଏଠି ରେଗୁଲାର ପୋଷ୍ଟ ଯେତେବେଳେ ବାହାରିବ ଆପଣଙ୍କର 45,000, ସେମାନେ କାହିଁକି ଆସିବେ? ଅର୍ଥାତ୍ ସେଠି ଲୋକ ରହିବେନି, ଏଠି ଲୋକ ରହିବେନି, ଏସ୍ ସି ଏସ୍ ଟି ପିଲା ପାଠ ପଢ଼ିପାରିବେନି, ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପିଲା ପାଠ ପଢ଼ିପାରିବେନି, ଏଠି ଏଜୁକେସନ ଡିପାର୍ଟମେଣ୍ଟର ପିଲା ପାଠ ପଢ଼ିବେନି, ନୂଆ ପିଲା ଚାକିରି ପାଇବେନି, ସେ ସମାନ ପିଲା ଏପଟ ସେପଟ ହଉଥିବେ। କ'ଣ ଇଏ ଇମ୍ବାଲାନ୍ସ ଆପଣ କାହିଁ କରୁଛନ୍ତି? ଦୁଇଟା ଡିପାର୍ଟମେଣ୍ଟ ତ ଆପଣଙ୍କର, ତ ଆପଣ ସେଟା ଶୀଘ୍ର କଲେ ଏଠି ପ୍ରଶାସନିକ ଅଧିକାରୀ ମାନେ ବହୁତ କୋହଳରେ ଓ ତ୍ରିପୁଲ ଏସ୍ ସି ହୁଅନ୍ତୁ କି ଏଜୁକେସନ ଡିପାର୍ଟମେଣ୍ଟ ବାଲାନ୍ସରେ ଟିକେ କେମିତି ବିଳମ୍ବ ହବ, କେମିତି ବେଶୀ ପିଲା କାମ ହେଇପାରିବ ସେଇ କଥା। ତେଣୁକରି ଯଦି ଆପଣ ଚାହୁଁଛନ୍ତି ବାଲାନ୍ସ ହେଇକି ସ୍ଥିର ଭାବରେ ହଉ ବୋଲି, ଆପଣ ଶୀଘ୍ର ଏ କାମ କରନ୍ତୁ, ନଚେତ ନାଇଁ ବରାବର ଲଢ଼େଇ ହେବ ଆପଣଙ୍କ ସହିତ। ଧନ୍ୟବାଦ ଯେଉଁମାନେ ଶୁଣୁଥିଲେ। ଆମେ ପୁଣି ଆପଣ ଏଇ ପୁରା ଭିଡ଼ିଓଟା ତ ଏବେ ଲାଇଭରେ ମୁଁ ଯେତେବେଳେ ପୋଷ୍ଟ କରିଦେବି ଆପଣ ଦେଖିବେ, ପୁରା ଶୁଣିବେ, ତାପରେ ଆପଣମାନଙ୍କ ସମର୍ଥନର ସହିତ ଭଲ ଭାବରେ ଗୋଟେ ହେବ ଆଉ ନିଶ୍ଚିତ ସଫଳତା ମିଳିବ।